ହ୍ୟାଲୋ ଗାଇସ୍, ଜୟ ମା କେନ୍ଦୁଲ ପଶିଆ। Welcome back to day 11 of Dibyanita lifestyle. ଆଜି ଆମେ ସକାଳୁ ସକାଳୁ ଗୁଡୁ, କାଠିଆଇ ଆଉ ମୁଁ ଚାଲି ଆସିଛୁ ବାଡ଼ିକୁ, ମିଶନ କଦଳୀ ଆଉ ଲାଉରେ। ସକାଳୁ ସକାଳୁ ବାଡ଼ିର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆଜି ଆମ ବାଡ଼ିକୁ ନୁହଁ, ଗୁଡୁ ଘର ବାଡ଼ିକୁ ଆସିଛୁ। ଯେହେତୁ ବଡ଼ାପା ନାହାନ୍ତି, ହାଇଦ୍ରାବାଦ ବୁଲିବାକୁ ଯାଇଛନ୍ତି, ତ ସେଥିପାଇଁ ଆମେ ତିନି ଜଣ ଚାଲିଛୁ ବାଡ଼ିକୁ କ'ଣ ବାହାରିବ ଆଣିବା ପାଇଁ। ବେଶୀ କିଛି ଜିନିଷ ଲଗାଯାଇନି, ବଟ୍ ବଡ଼ାପା ନାହାନ୍ତି, କାଠିଆଇ କାଲିକି କୋଲକାତା ପଳେଇବ, ଆଉ କିଏ ଆସିବ ନେବା ପାଇଁ? ଲାଉ ଗୁଡ଼ାକ ପୁଣି ବୁଢ଼ା ହେଇଯିବ। ତ ସେଥିପାଇଁ ଆମେ ଆସିଯାଇଛୁ ନେବାକୁ। ମୋତେ ବଢ଼ିଥାନ୍ତା କି ଆଉ କାଟିନି, ଆଉ ଟିକେ ବଡ଼ ହେଇଥାନ୍ତା ନା କ'ଣ? ଏଇଠି ଗୁଡୁ ମୋତେ ଡାକିକି କହୁଛି, "ଦିଦି, ଦେଖନି, ଏଇଠି କ'ଣ କଳା କଳା ଦେଖାହେଉଛି।" ମୁଁ ଡରିକି ଯାଇକି ଦେଖିଲା ବେଳକୁ ସେଠି ଗୋଟେ ମାଠିଆଟେ। କଦଳୀ ନେବୁ ଆଉ ମଞ୍ଜା ଛାଡ଼ିଦେବୁ? ଆଉ କଦଳୀ, ଫୁଲ, ଫଳ, ମଞ୍ଜା ସବୁ ନେଇକି ଯିବୁ। ଯେତେ ଯାହା ହେଲେ ସାହୁଘର ଛୁଆ ଯେ। तू समझा? हाँ, नहीं, तू समझा नहीं। ଦେଖୁନାହାନ୍ତି, କେମିତି ଗଛର ଗଣ୍ଡିଟାକୁ କାଟି ଦେଇକି ତା ଭିତରୁ ମଞ୍ଜା କାଢ଼ୁଛୁ। ତାପରେ ଲାଉ, କଦଳୀ ଭଣ୍ଡା, କଦଳୀ ମଞ୍ଜା ଧରିକି ଆମେ ବାହାରିଲୁ ଘରକୁ। ଫେରିବା ସମୟର ଭ୍ୟୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଠି ମୁଗ ଆଉ ବିରି ଗଛ ଲଗାହେଇଛି। ସତରେ ଗାଁ ପରିବେଶ ହିଁ କିଛି ନିଆରା। ଦେନ୍ ଗାଡ଼ିରେ ଜିନିଷ ଲଦି ଦେଇ ଆମେ ବାହାରିଲୁ ଘରକୁ। ଆଉ ଘରକୁ ଆସି ଦେଖେ ତ ବାପା ଆଣି ରଖିଦେଇଛନ୍ତି ମାଛ। ଆଉ କ'ଣ, ବିଲେଇ ଆଗରେ ମାଛ ଆଣି ରଖିଦେଲେ ସେ କ'ଣ ରହିବ? ସଙ୍ଗେ ସଙ୍ଗେ ମାଛ ଭାଜି ଦେଇ ରିଙ୍କୁର ମୋର ବସିଗଲୁ ପଖାଳ ଖାଇବାକୁ। ପଖାଳ ସହ ମାଛ ଭଜା ଖାଇବାକୁ ଆଉ କାହା କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପଖାଳ ଖାଇଦେଇ ବାହାରିଲି କପଡ଼ା ଧୋଇବାକୁ। ଆଉ ଏତେ ଦିନ ହେଲା ଯେଉଁ ମଜାମସ୍ତି କରି ବୁଲୁଛି, ତା ସଜା ତ ପୁଣି ମିଳିବ। ଡ୍ରେସ୍ ଶୁଖେଇକି ଆସିଲା ବେଳକୁ ଏମିତି ଦେଖାଯାଉଛି ଯେ ଯେମିତି ମୁଁ ସୁଇମିଂ କରିକି ଆସିଲି। रुको जरा, सबर करो। ଆଲୋ ହେଇ, ମୁଁ ଏଠି ସୁଇମିଂ କଥା କହିଲି ବୋଲି ଇନ୍ଦ୍ରଦେବ ଶୁଣିଦେଲେ ନା କ'ଣ? ଏଠି ସେ ସୁଇମିଂ ପୁଲ୍ ଖୋଲିଦେଲେଣି। ବର୍ଷା ପାଗ ଦେଖି ମୁଁ ଟପ୍ ରେମନ୍ର ଏଇ ସ୍ପାଇସି ଚିଲି ବାଲା ନୁଡ଼ଲ୍ସଟା କରିଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଯଦି ଆପଣଙ୍କୁ ସ୍ପାଇସି ପସନ୍ଦ, ତାହେଲେ ନିହାତି ଟ୍ରାଏ କରନ୍ତୁ। ଆଉ ଏ ଭଦ୍ର ବ୍ୟକ୍ତି ତାଟିଆ ଚାମଚ ଧରି ବସିଯାଇଛନ୍ତି ଏକୁଟିଆ ଖେଳିବାକୁ। ଆଉ ମୋତେ ୱାର୍ଣ୍ଣିଂ ଦେଇକି ବସିଛି, ମୋ ପାଖକୁ ଆସିବନି, ଆସିବ ଯଦି ମୁହଁକୁ ମାରିବି, ମୁହଁରେ ହାତ ଦେଲେ ହାତ କାଢ଼ିକି ମାରିବି। ଦେଖୁଛ ତ, ଏଡ଼ିକି ଛୁଆର କେତେ ଗୁଣ। ତାପରେ ସନ୍ଧ୍ୟାରେ ହେଇଥିଲା ଗୁଡୁଲୁର କ୍ଷୀରି ଚଟା। ଆମ ଏଠି ତ କ୍ଷୀରି ଚଟା କୁହାଯାଏ, ତମ ସିଆଡ଼େ କ'ଣ କୁହାଯାଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେହେତୁ ତାର ଫାଷ୍ଟ ଚୁଟି ପଡ଼ିଛି, ତ ସେଥିପାଇଁ ସମସ୍ତେ ଜଣ ଜଣ କରିକି ତା ପାଟିରେ କ୍ଷୀରି ଚଟଉଥିଲେ। ଆକ୍ଚୁଆଲି ତା କ୍ଷୀରି ଚଟା ଆମେ ଯେଉଁଦିନ ଆରଡ଼ି ଯାଇଥିଲୁ, ସେଇଦିନ ସନ୍ଧ୍ୟାରେ ହେଇଥିଲା, କାରଣ ସକାଳେ ତା ବାବା, ଜେଜେ, ଜେଜେମା ହାଇଦ୍ରାବାଦ ଯିବାର ଥିଲା। ଆଉ ସେଦିନ ଥକାରେ ମୁଁ ସୁଟ୍ କରିପାରିନଥିଲି, ମୋ ଫୋନ୍ରେ ନଥିଲା ଭିଡ଼ିଓ। ତ ପଛରେ ଭାଇଙ୍କ ପାଖରୁ ଆଣିକି ମୁଁ ଏଡ଼୍ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ଥିଲା ତ ଗୁଡୁଲୁର କ୍ଷୀରି ଚଟା, ବଟ୍ ଯେହେତୁ ତିନି ଜଣ ଭାଇ ନଣ୍ଡା ହେଇଛନ୍ତି, ତ ସେଥିପାଇଁ କ୍ଷୀରି ଦେଲାବେଳେ ସମସ୍ତେ ତିନି ଜଣଙ୍କୁ ଚଟଉଥିଲେ। ତ ଆପଣମାନେ ବି କମେଣ୍ଟ ବକ୍ସରେ ଆମ ତିନି ଛୁଆଙ୍କୁ ନିହାତି ବ୍ଲେସିଂସ୍ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।